ଭୟ ଆତଙ୍କ ଅନିଶ୍ଚିତତା କାବୁଲ ସମେତ ସମଗ୍ର ଆଫଗାନିସ୍ତାନରେ ଅବିଶ୍ୱାସର ବାତାବରଣ କଟ୍ଟର ପ୍ରବୃତ୍ତି ଛାଡ଼ି ମାନବୀୟ ଢଙ୍ଗରେ ଶାସନ କରିବାକୁ ତାଲିବାନର ପ୍ରତିଶ୍ରୁତି ସରକାରୀ କର୍ମଚାରୀଙ୍କୁ ସର୍ବକ୍ଷମା ମହିଳାମାନଙ୍କୁ କାମ କରିବା ଲାଗି ଅନୁମତି କୌଣସି ବିଦେଶୀ ନାଗରିକଙ୍କୁ କ୍ଷତି ନ ପହଞ୍ଚାଇବା ଲାଗି ପ୍ରତିଶ୍ରୁତି ସରକାର ଗଠନ ଲାଗି ତତ୍ପର ହୋଇଛି ତାଲିବାନ କାବୁଲ କବ୍ଜା ପରେ 90 ଦଶକର ଛବି ସୁଧାରି ନିଜକୁ ନୂଆ ରୂପରେ ଉପସ୍ଥାପନ କରିବାକୁ ତାଲିବାନର ପ୍ରୟାସ ତେବେ ଏହି ଆତଙ୍କୀ ସଂଗଠନକୁ ବିଶ୍ୱାସକୁ ନେଉନାହାନ୍ତି ଆଫଗାନବାସୀ ସେଥିପାଇଁ ଜାରି ରହିଛି କାବୁଲରୁ ପଳାୟନ ପ୍ରୟାସ ଏପଟେ କାବୁଲ ଅଧିକାର ପରେ ମଧ୍ୟକାଳୀନ ସରକାର ଗଠନ ଲାଗି ପ୍ରୟାସ ଆରମ୍ଭ କରିଛି ତାଲିବାନ ସଂଗଠନର ମୁଖ୍ୟ ଅବଦୁଲ ଘନି ବରାଦର ଦୁହାରରୁ ଆସି କାନ୍ଦାହାରରେ ପହଞ୍ଚନ୍ତି ହୈବତୁଲ୍ଲା ଅଖୁନ୍ ଜାଦା ତାଲିବାନର ସୁପ୍ରିମ୍ ଲିଡର ହୋଇଥିଲେ ମଧ୍ୟ ବରାଦର ହିଁ ରାଷ୍ଟ୍ରପତି ହୋଇପାରନ୍ତି ବୋଲି କୁହାଯାଉଛି ତେବେ ସଂଗଠନ ପ୍ରତି ନୂଆ ଚ୍ୟାଲେଞ୍ଜ ସୃଷ୍ଟି କରିଛନ୍ତି ଉପରାଷ୍ଟ୍ରପତି ଅମରୁଲା ସାଲେହେ ଅଶ୍ରଫ୍ ଘନିଙ୍କ ପଳାୟନ ଓ ଆଫଗାନ ସରକାରଙ୍କ ପତନ ସତ୍ତ୍ୱେ ଦେଶର ସମ୍ବିଧାନ ଅନୁସାରେ ନିଜକୁ କାମଚଳା ରାଷ୍ଟ୍ରପତି ଘୋଷଣା କରିବା ସହ ତାଲିବାନ ବିରୋଧରେ ଲଢ଼େଇ ଜାରି ରହିବ ବୋଲି କହିଛନ୍ତି ହିନ୍ଦୁ କୁଶ ପର୍ବତମାଳାରେ ଅବସ୍ଥିତ ଓ ତାଲିବାନ ନିୟନ୍ତ୍ରଣକୁ ଯାଇନଥିବା ପଞ୍ଜଶିର୍ ପ୍ରଦେଶରେ ପହଞ୍ଚିବା ପରେ ସେ ତାଲିବାନକୁ ଚ୍ୟାଲେଞ୍ଜ ଦେଇଛନ୍ତି ପୂର୍ବତନ ୱାର୍ ଲର୍ଡ ଅହମ୍ମଦ ଶାହା ମାସୁଦର ପୁଅ ଅହମ୍ମଦ ମାସୁଦ ଓ ପ୍ରତିରକ୍ଷା ମନ୍ତ୍ରୀ ବିସ୍ମିଲା ମହମ୍ମଦଙ୍କ ସମର୍ଥନରେ ସେ ତାଲିବାନ ବିରୋଧରେ ଲଢ଼େଇ ଜାରି ରଖିବ ବୋଲି କହିଛନ୍ତି ଅନ୍ୟପକ୍ଷରେ ଆଫଗାନିସ୍ତାନ ଜନସାଧାରଣ ମଧ୍ୟ ତାଲିବାନ ବିରୋଧରେ ସ୍ୱର ଉତ୍ତୋଳନ ଆରମ୍ଭ କରିଛନ୍ତି ସରକାରୀ ଅଫିସ୍ଗୁଡ଼ିକରେ ଉପରେ ତାଲିବାନ ପତାକା ବଦଳରେ ଆଫଗାନିସ୍ତାନ ଜାତୀୟ ପତାକା ଲଗାଇବାକୁ ଦାବି କରି ଜଲାଲାବାଦରେ ଲୋକ ଶୋଭାଯାତ୍ରା କରିଥିଲେ ଏହାରି ଭିତରେ ସରକାର ଗଠନ କରିବାକୁ ତତ୍ପର ଦେଖାଇଛି ତାଲିବାନ ବ୍ୟୁରୋ ରିପୋର୍ଟ ଓଡ଼ିଶା ରିପୋର୍ଟର।